ପୂଜାର ଅନ୍ତିମ ପର୍ବ ଧରାପୃଷ୍ଠରୁ ବିଦାୟ ନେବେ ମା ଜଗ ଜନନୀ। ବିଜୟା ଦଶମୀରେ ମାଙ୍କୁ ମେଲାଣି ଦେବା ନେଇ ଭାବବିହଳ ଭକ୍ତ। ମାଙ୍କୁ ବିଦାୟ ଦେବା ପୂର୍ବରୁ ସମସ୍ତଙ୍କ ଆଖିରେ ଭରି ରହିଛି ଲୁହ। ଦଶମୀ ପୂଜାର ଅନ୍ୟତମ ଆକର୍ଷଣ ସାଜିଛି ସିନ୍ଦୁର ଖେଳ। କଟକ ସାନ୍ତ ସାହି କାଜି ବଜାର ପୂଜା ମଣ୍ଡପରେ ବିସର୍ଜନ ପୂଜା ପରେ ମାଙ୍କୁ ବିଦାୟ ଦେବା ପାଇଁ ମାଙ୍କ ନିକଟରେ ସଧବା ମହିଳାମାନେ ସିନ୍ଦୁର ଲାଗି କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। ସେହିପରି ଭୁବନେଶ୍ୱରରେ କାଳିବାଡ଼ି ସମିତି ପକ୍ଷରୁ ପୂଜା ମଣ୍ଡପରେ ଜମିଛି ସିନ୍ଦୁର ଖେଳ। ବାଲେଶ୍ୱରରେ ଆକର୍ଷଣ ସାଜିଛି ସିନ୍ଦୁର ଖେଳ। ମଣ୍ଡପରେ ମା ଦୁର୍ଗାଙ୍କ ପାଞ୍ଚ ଦିନ ରହଣି ପରେ ସଧବା ବେଶରେ ବିଦାୟ ଦେଇଥାନ୍ତି ମହିଳା। ନିଜ ଶଙ୍ଖା ସିନ୍ଦୁରର ସୁରକ୍ଷା ଭିକ୍ଷା କରି ସଧବା ମହିଳା ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି। ସେହିପରି ସମ୍ବଲପୁରର ବଙ୍ଗାଳୀପଡ଼ା ଦୁର୍ଗାପୂଜା ମଣ୍ଡପରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବଙ୍ଗୀୟ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ। ମା ଦୁର୍ଗା କେମିତି ଆସନ୍ତା ବର୍ଷ ଆସିବେ ସେ ନେଇ ପାନ ସେକ ଦେଇ ସିନ୍ଦୁର ଲଗାଇ ମିଠା ଖୁଆଇ ହସଖୁସିରେ ମାଙ୍କୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁର ବଡ଼ବଜାରଠାରେ ପ୍ରାୟ 52 ବର୍ଷ ହେବ ବଙ୍ଗାଳୀପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଏଠାରେ ବିଜୟ ଦଶମୀରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଆସୁଛି। ପରମ୍ପରାଟା ଆମର ରହିବା ନିହାତି ଦରକାର, କାହିଁକିନା ପରମ୍ପରା ଆମେ ହିଁ ପରମ୍ପରାରେ ବାନ୍ଧି ରହିଛୁ। ଆମେ ପରମ୍ପରାକୁ ଯଦି ନ ଦେଖିବା ଆମର ସବୁ ବିଶୃଙ୍ଖଳିତ ହୋଇଯିବ। ସେଥିପାଇଁ ଆମେ ପରମ୍ପରାକୁ ଦେଖି ଆମେ ସିନ୍ଦୁର ଖେଳଟା ସବୁ ବର୍ଷ ଯେମିତି ହୁଏ ସେଇ ବର୍ଷ ଭଳି ଏ ବର୍ଷ ବି ସେଇଭଳି ହେଇଛି। ବହୁତ ଭଲରେ ବହୁତ ଆନନ୍ଦରେ ସୁଖ ଶାନ୍ତିରେ ହୋଇଯାଇଛି। ସିନ୍ଦୁର ଖେଳ ପରମ୍ପରାର ମିନିଂ ହେଲା ଆମ ବଙ୍ଗାଳୀମାନେ ମାନନ୍ତି ଯେ ମା ଆସିଛନ୍ତି ସେ ମା ନୁହେଁ ଝିଅ। ତ ଝିଅ ଯେତେବେଳେ ଘରଠୁ ଯାଏ ତାଙ୍କୁ ଆମେ ସଦାବେଳେ ସିନ୍ଦୁର ଆଲତା ପିନ୍ଧେଇକି ପଠାଉ। ସେହି ପରମ୍ପରାରେ ଆମେ ମାଆକୁ ସିନ୍ଦୁର ଆଲତା ମିଠା ମୁହଁ କରିକି ତାଙ୍କୁ ପଠାଉ। ଏଇଟା ହେଲା ତାଙ୍କ ପରମ୍ପରା। ଝିଅ ବିଦା ହେଲେ ମାଆଙ୍କୁ ଯେମିତି ଲାଗେ ଯେ ଆମକୁ ବି ସେଇଆ ଲାଗୁଛି। ଆମେ ଯେମିତି ଆମେ ତାଙ୍କୁ ମାନେ ମୁଁ କର୍ତ୍ତା ହେଇକି ଏଠି ବସୁଛି ତ ମୋତେ ଲାଗୁଛି ମୁଁ ମୋ ଝିଅକୁ ବିଦା କରୁଛି, ବହୁତ କଷ୍ଟ ଲାଗୁଛି। ହଁ ଏଇଟା ତ ବିଧିର ବିଧାନ, ଫେର୍ ମା ଆର ବର୍ଷକୁ ଆସିବେ, ସେଥିପାଇଁ ଯେତିକି ଦୁଃଖ ଲାଗୁଛି ସେଇ ବିଶ୍ୱାସ ସେଇ ଆଶାର ସହିତ ଆମେ ମାଆଙ୍କୁ ମେଲାଣି ଦେଉଛୁ ଯେ ମା ଆର ବର୍ଷ ଆଉ ଥରେ ଖୁବ୍ ଶୀଘ୍ର ଆସିବେ, ସାରା ଓଡ଼ିଶାବାସୀଙ୍କୁ ସାରା ବିଶ୍ୱକୁ ଆଶୀର୍ବାଦ କରିବେ। ସେଇ ଆଶାରେ ଆମେ ମାଆଙ୍କୁ ବିଦାୟ ଦେଉଛୁ, ହେଲେ ବି ଆମ ମନରେ ବହୁତ କଷ୍ଟ ବହୁତ ଦୁଃଖ। କେବଳ ରାଜ୍ୟ ନୁହେଁ ଦେଶର ବିଭିନ୍ନ ସ୍ଥାନରେ ମାଙ୍କ ମେଲାଣି ପାଇଁ ଖେଳାଯାଇଛି ସିନ୍ଦୁର ଖେଳ। ଏହା ଭିତରେ ପ୍ରମୁଖ ହେଉଛି କୋଲକାତା, ଯେଉଁଠି ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଇଥାନ୍ତି ମହିଳା। ଉତ୍ତର କୋଲକାତାର ଲୋକପ୍ରିୟ ପୂଜା ମଣ୍ଡପ ବାଗବଜାରରେ ଜମିଛି ସିନ୍ଦୁର ଖେଳ। ପୂଜା ମଣ୍ଡପରେ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଉଛନ୍ତି ମହିଳା। ସେହିପରି କୋଲକାତାର କୁଣ୍ଡୁବାରୀରେ ସିନ୍ଦୁର ଖେଳରେ ଏକାଠି ହୋଇଛନ୍ତି ରାଜନେତାଙ୍କ ସାଙ୍ଗକୁ ବଙ୍ଗୀୟ ଅଭିନେତା ଓ ଅଭିନେତ୍ରୀ। ଛତିଶଗଡ଼ ରାୟପୁରରେ ବିଜୟା ଦଶମୀରେ ଦୁର୍ଗାପୂଜାକୁ ନେଇ ବଙ୍ଗାଳୀ ସମ୍ପ୍ରଦାୟରେ ରହିଛି ଅନେକ ରୀତିନୀତି। ଏଠି ମହିଳାମାନେ ମାଙ୍କ ସହ ଧୁନୁଚି ନାଚ ସହ ସିନ୍ଦୁର ଖେଳିଛନ୍ତି। ବିବାହିତ ମହିଳାମାନେ ମାଙ୍କୁ ମିଠା ଖୁଆଇବା ସହ ସିନ୍ଦୁର ଲଗାଇଥାନ୍ତି, ଏହାପରେ ପରସ୍ପରକୁ ମିଠା ଖୁଆଇ ଖେଳିଥାନ୍ତି ସିନ୍ଦୁର ଖେଳ। Because it is not only the sign of a married woman playing with another married woman, it is a sign of jubilation, it is a sign of bidding goodbye to our Devi goddess, saying that dukh hai lekin uske sath sath aasha bhi hai ki aashche bochor abar hobe. Depressed hu lekin kya kare, next saal ka intezar karna hai aur kuch nahi hai. Ye mera saubhagya hai mata rani ke darbar pe aaj main inke sath mein inke samip hu aur माता के साथ में और इन बहनों के साथ में सिंदूर खेला को लेकर के और इतना सुंदर पारंपरिक तरीके से ये वेशभूषा के साथ में सिंदूर खेला खेलना ये मेरे लिए सौभाग्य की बात है। ଦିଲ୍ଲୀରେ ବିଜୟା ଦଶମୀରେ ଆକର୍ଷଣ ସାଜିଛି ସିନ୍ଦୁର ଖେଳ, ଯେଉଁଠି ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସିନ୍ଦୁର ଲଗାଇବା ପରେ ଅନ୍ୟ ସାଧବା ମହିଳାଙ୍କୁ ସିନ୍ଦୁର ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।